ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ବାହାରି ଗଲି ଟିକେ ବଜାର ଯିବି। ତ ଯୋଉ ବଜାର ପାଇଁ ମା ଦେଇଦେଲେ ଜେରକ୍ସ କରିବାକୁ। ମୁଁ ଏବେ ବାହାରି ପଇଲି, ଘରୁ ବାହାରି ପଇଲି ଜେରକ୍ସ ପାଇଁ। ଏବେ ଜେରକ୍ସ କରିବାକୁ ଯିବି। ଫାଇନାଲି ମୁଁ ଆମ ରାସ୍ତାରେ ଯାଉଛି। ମୁଁ ଏବେ ଚାଲି ଚାଲିକା ଯାଉଛି। ଇଏ ହେଲା ଆମ ପୁଣି ପଛରୁ ଡାକିଲେ ଜଣେ ବଡ ବାପା ଯାଉଛି, ମାନେ ବଜାରକୁ ଯାଉଛି, ତ କଣ ଦେବେ ବୋଲି ଡାକିଲେ। ସେ ଆଉଛନ୍ତି। ଫାଇନାଲ ପଇସା ଦେଇଦେଲେ, ତାପରେ ମୁଁ ପୁଣି ଚାଲିଲି। ଇଏ ହେଲା ଆମ ଗାଁର ପୁରା ମାନେ ସକାଳ ପୁରା ଦୃଶ୍ୟ। ଇଏ ହେଲା ଆମର ସବୁ ବଜାର ଏରିଆ, ଘର କତିରେ, କାହିଁକି ନା ଆମର ହେଲା ପୁରା ମେନ ରୋଡ ପୁରା ସାଇଡ ରେ, କାହିଁକି ନା ପୁରା ମେନ ରୋଡ ସାଇଡ ରେ। ତା ଏଠି ଗୋଟେ ମଉସା ଜଣେ ଇଏ କରିଥିଲେ, ମାନେ ଛଣ ସବୁ ବିଲକୁ ଫୋପାଡ଼ି ଦେଇକିନି, ତା ଯୋଉ ବହି ବ୍ୟାଙ୍କର ଜମି ହମି ତା ଯୋଉ ଇଏ କରିବେ ବୋଲି ଆଣିଥିଲେ। ତା ଯୋଉ ଆମର ଏଇଠି ଖରାରେ ସବୁ ସ୍ତ୍ରୀ ଲୋକ ସବୁ ବସିଯାଇଛନ୍ତି, ମାନେ ଗପ ସବୁ ଚାଲିଛି। ମାନେ ଏଇଠି ଖରା ଟା ଟିକେ ଜବର ପଡେ। ପୁରା ଶୀତ ଦିନରେ ପୁରା ବସିକି କଥାବାର୍ତ୍ତା ଚାଲିଛି ଆମର। ତା ଯୋଉ ମୁଁ ଏବେ ଚାଲିଲି ବଜାରକୁ। ମୁଁ ଏବେ ଆମ ପୁରା ରୋଡ ରାସ୍ତାରେ ଅଛି। ଆମ ଦେଖନ୍ତୁ ପୁରା ଏଇଟା କହିଲେ ସରେ, ମୁଁ ସେଇ ରାସ୍ତାରେ ମାନେ ଯାଉଛି। ଏଠି ହେଲା ଗୋଟେ ପାନ ଦୋକାନଟେ ଅଛି। ପଳେଇ ଆଇଲି ପୁରା ରାସ୍ତାକୁ। ତାଙ୍କୁ କହିଦେଲି ମାନେ ଇଏ ଅଛି କି ନାହିଁ, ମାନେ ଯୋଉ ଭୋଗ, ଉଖୁଡା ଭୋଗ ଜାଣିଥିବେ ପୂଜା ହୁଏ। ସେ କହିଦେଲେ ହଁ। ମୁଁ କହିଲି ଚାଲ, ମୁଁ ପୁଣି କହିଲି ମୁଁ ଆଉଛି, ମୁଁ ଯାଉଛି ଏବେ ଜେରକ୍ସ ଗୋଟେ କରିବାକୁ। ଆମ ଜେରକ୍ସ ଦୋକାନ ଟିକେ ଆଗରେ ଟିକେ ପଡିବ। ତା ଯୋଉ ଏଇଠି ସବୁ ମଞ୍ଜି ଫଞ୍ଜି ବିକ୍ରି ହୁଏ, ମାନେ ଧାନ ଫାନ ମଞ୍ଜି, ତା ଯୋଉ ପତ୍ର ପ୍ଲେଟ, ଯାହାର ଦରକାର ଥିବ ପଳେଇ ଆସିବେ। ଫାଇନାଲି ମୁଁ ଜେରକ୍ସ ଦୋକାନରେ ଆସି ପହଞ୍ଚି ଯାଇଛି। ଜେରକ୍ସ ପାଇଁ କିନ୍ତୁ ନଥିଲେ। ଫାଇନାଲି ମୋ ଜେରକ୍ସ ସରିଗଲା, ମୁଁ ଯାଉଛି। ମାଗି ନେଇଛି ପୁଣି ଉଖୁଡା ଭାଇ ଆଣିକି ଦେଇଦେଲେ। ତ ମୋ ଜେରକ୍ସ ସେଇଠି ଥୁଆ ହେଇଛି, ଭାଇ ଯାଇଛି ନେଇ। ଫାଇନାଲି ପୁରା ଭୋଗ ଥୋଇଦେଲେ। ମୁଁ ଏବେ ସବୁ ନେଇକି ଘରକୁ ଚାଲିଲି। ମୁଁ ସବୁ ଚାଲିଲି, ସମସ୍ତଙ୍କୁ ଦେଇଦେଲି, ଯାହା ଯାହା ସବୁ ଦେଇଦେଲି, ଆସି ଦେଇଦେଲି। ଆଙ୍କୁ ଆଣି ଭୋଗ ଦେଇ ଦେଇଛି। ମୁଁ ତା ଯୋଉ ଭିଡିଓଟାକୁ ଏଇଠି ଏଣ୍ଡ କରିଛି। ଆପଣ ମତେ ସବସ୍କ୍ରାଇବ ଟିକେ ସପୋର୍ଟ ଭାଇ କରିବେ। ମୁଁ ଫାଷ୍ଟରୁ ହିଁ କହିଛି, କାହିଁକିନା ଏମିତି କଲେ ହିଁ ମୁଁ ଆଗକୁ ଭଲ ଭଲ ଭିଡିଓ ଆଣିପାରିବି, ବ୍ଲଗ ଆଣିପାରିବି। ରଖୁଛି, ଜୟ ଜଗନ୍ନାଥ। ଆପଣ ମାନେ ସମସ୍ତେ ଭଲରେ ଥାନ୍ତୁ।